ଜୟ ଜଗନ୍ନାଥ ସାଙ୍ଗମାନେ, କାଞ୍ଚନ ଫ୍ୟାମିଲିରୁ ମୁଁ କାଞ୍ଚନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମ ଚ୍ୟାନେଲରେ ଚୁନା ମାଛ ବେସର କରିବା। ଚୁନା ମାଛ ବେସର ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର ଆମେ ସ୍କ୍ରିନରେ ଦେଇଦେଇଛୁ, ଆପଣମାନେ ପଢନ୍ତୁ ଆଉ ଚାଲନ୍ତୁ ଆମ ସାଙ୍ଗରେ ଚୁନା ମାଛ ରୋଷେଇ କରିବା। ମାଛ ଆଣିବା ପାଇଁ ବି ପୁଅକୁ କହିଲି, କାରଣ ଆଜି ଆଜି ମନ ହେଲା ଗୋଟେ ଚୁନା ମାଛ ବେସର କରିବି। ଚୁନା ମାଛ ବେସର ପାଇଁକା ପୁଅକୁ ପଠେଇଲି, ପୁଅ ଗଲା। ପୁଅ କିନ୍ତୁ ସେଠୁ ଭିଡ଼ିଓ କରି ମତେ ସବୁ ଅନେକ ପ୍ରକାର ମାଛ ଦେଖାଉଛି, ହେଲେ ମୋର ଆଜି ମନ କିନ୍ତୁ ଚୁନା ମାଛ ଖାଇବା ପାଇଁ। ହଉ ଚାଲନ୍ତୁ, ଚୁନା ମାଛ ପୁଅ ଆଣିଦେଲା, ମୁଁ ତାକୁ ଫଟାଫଟ ବଛା ବଛି କଲି, କାରଣ ଚୁନା ମାଛ ବେଶୀ ସମୟ ରହିଲେ ନଷ୍ଟ ହେଇଯିବ। ଲୁଣ ହଳଦୀ ଗୋଳେଇ ଦେଲି ଚୁନା ମାଛ ବାଛିକି ତାକୁ ରଖିଦେଲି। ବେସର ପାଇଁ ବେଶୀ କିଛି ଆବଶ୍ୟକ ନାହିଁ, ଜିରା, ସୋରିଷ, ରସୁଣ, ଲଙ୍କା ଏଇସବୁ ଚିକଣିକି ବାଟିଦେବା। ସାଙ୍ଗମାନେ, ଏଇ ଯୋଉ କେରାଣ୍ଡି ମାଛଟା ଦେଖୁନାହାନ୍ତି ନା, ଏ କେରାଣ୍ଡି ମାଛଟା ଆମ ଶ୍ୱଶୁର ଖାଆନ୍ତିନି, କାରଣ ଆମ ଶ୍ୱଶୁରଙ୍କର ମୁଁ ତ ଜାଣିନି, କିନ୍ତୁ ଶ୍ୱଶୁରଙ୍କର କ'ଣ ଅସୁବିଧା ଥିଲା, ସେଥିପାଇଁ ସେ କେରାଣ୍ଡି ମାଛ ଟିକେ ଖାଆନ୍ତିନି। ଆମେ ତାକୁ ପଛରେ ରଖିଲୁ। ଏ ଚୁନା ମାଛ ବେସର କରିସାରିଲା ପରେ ଆମେ ସେ କଡ଼େଇକି ମାଛ, ଏ ମାଛକୁ ଭାଜିକି ଖାଇଦେବୁ। ତାପରେ ପିଆଜ ଟିକେ, ଟମାଟୋ ତାକୁ ଟିକେ ଚୁନ ଚୁନ କରି କାଟି ଦେଇକି ରଖିବା। ଆଉ ଆଳୁ, ସାରୁ, ସାରୁ ଟିକେ ପକେଇଲେ କ'ଣ କି ବେସରର ଟେଷ୍ଟଟା ଭଲ ଆସେ। ତାପରେ ସୋରିଷ ମସଲାଟାକୁ ଟିକେ ଆଗ ବାଟିକି ଥୋଇଦେବା, କାରଣ ରୋଷେଇ ପୂର୍ବରୁ ସୋରିଷ ମସଲାଟା ବାଟିଦେଲେ ଭଲ, ନହେଲେ ପିତା ହେଇଯିବ, ପିତା ଲାଗିବ ତରକାରୀରେ, ଆଉ କିଛି ନାହିଁ। ଆସନ୍ତୁ ଏଥର ରୋଷେଇ କରିବା। ପ୍ରଥମେ ଚୁଲି ଲଗେଇକି ତାପରେ କଡ଼େଇ ବସେଇବା। କଡ଼େଇଟା ଗରମ ହେଲେ ତେଲ ପକେଇବା, ଚୁନା ମାଛ ନହେଲେ ଭାଙ୍ଗିଯିବ ସବୁ। ତ ଗରମ କରିକି ମାଛ ପକେଇବା, ଆଉ ମାଛକୁ ଅଳ୍ପ ଅଳ୍ପ କି ଆସ୍ତେ ଆସ୍ତେ ଭାଜିବା। ସବୁ ମାଛ ଭଜା ସରିଲେ କଡ଼େଇରେ ପୁଣି ଟିକେ ତେଲ ଦବା। ତେଲ ଦେଇ ସେଥିରେ ପିଆଜ ଭାଜିବା, ଟମାଟୋ ପକେଇବା। ଟମାଟୋ ନରମ ହେବା ପାଇଁ ଅଳ୍ପ ଟିକେ ଲୁଣ ପକେଇଦବା। ଲୁଣ ପକେଇଦବା, ନରମ ହୋଇଗଲେ ସେଥିରେ ଆଳୁ ଆଉ ସାରୁ କାଟିକି ଯୋଉ ରଖିଥିବା ତାକୁ ଟିକେ ପକେଇଦବା। ତାକୁ ଭାଜି ହେଇଗଲେ ଅଳ୍ପ ସେତିକି ବେଳେ ସୋରିଷ ମସଲାଟା ଦବା, ଆଉ ବେଶୀ ସମୟ କଷିବା ନାହିଁ, କାରଣ ଯଦି କଷିବା ସେଇଟା କ'ଣ ହବ ନା ପିତା ହେଇଯିବ। ତାପରେ ପାଣି ଦେଇଦବା, ଆଉ ପାଣି ଫୁଟିଲେ ଫୁଟିଲେ ସେତିକିବେଳେ ଚୁନା ମାଛକୁ ଅଳ୍ପ ଅଳ୍ପ ପକେଇଦବା। ଚୁନା ମାଛ ଟିକେ ମାନେ ବେସର ସାଙ୍ଗରେ ଟିକେ ବତୁରି ଗଲେ, ମାନେ ନରମ ହେଇଗଲେ, ତାପରେ ଆମ୍ବୁଲ ଟିକେ ଆଉ ଧନିଆ ପତ୍ର ପକେଇକି ଓହ୍ଲେଇବା। ଆଉ ଓହ୍ଲେଇବା ନାହିଁ, ଟିକେ କଡ଼େଇଟାକୁ ଟିକେ ବସେଇ ରଖିବା, କାରଣ ଟିକେ ବେସରଟା ଟିକେ ଫୁଟିଲେ ବି ଭଲ ଲାଗିବ, ଟେଷ୍ଟ ଆସିବ, ଖଟାଟା ବାସ୍ନା ଆସିବ। ଏମିତିକା ଆଉ ତରକାରୀଟା ହେଇଯିବ। ଆଉ ତରକାରୀ ହେଇଗଲା ପରେ ଖାଇବେ। ଆଉ ଆଉ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଭଲ ଲାଗିଲେ କମେଣ୍ଟ ଦେବେ।